ଆଜି ମୋ ଭଉଣୀର ଥିଲା ବୃତ୍ତି ଏକ୍ଜାମ୍, ତ ସେଥିପାଇଁ ଆମେ ଫଟାଫଟ ରେଡ଼ି ହେଇକି ଚାଲିଲୁ ତାକୁ ନେଇକି ଏକ୍ଜାମ୍ ଦେବା ଲାଗି। ଯେହେତୁ ତାର ଏକ୍ଜାମ୍ ଥିଲା, ତ ସେଥିପାଇଁ ଆମେ ଟିକେ ବେଣୁସୁ ବାହାରି ଯାଇଥିଲୁ। ଆମେ ପହଞ୍ଚିଲା ପରେ, ଯେହେତୁ ଆମେ ଟିକେ ଫାଷ୍ଟଲି ପଳେଇ ଆସିଥିଲୁ, ତ ସେଥିପାଇଁ ଏତେ ପିଲା ହିଁ କେହି ଆସିନଥିଲେ। ତ ଜଣେ କି ଦୁଇ ଜଣ ହିଁ ପିଲା ଆସିଥିଲେ। ଗାଡ଼ିକୁ ଠିକ୍ ଭାବରେ ପାର୍କିଂ କରିସାରିବା ପରେ ଆମେ ଚାଲିଲୁ ସ୍କୁଲକୁ। ତାଙ୍କର ଗାର୍ଲସ ହାଇସ୍କୁଲରେ ଏକ୍ଜାମ୍ ଥିଲା। ଭିତରେ ଦେଖିଲା ବେଳକୁ କିଛି ଜଣ ପିଲା ତାଙ୍କ ଗାର୍ଡ଼ିଆନଙ୍କ ସହ ବସିଛନ୍ତି। ସାର୍ଙ୍କୁ ପଚାରିଲା ପରେ ସାର୍ କହିଲେ, ଆଉ କିଛି ସମୟ ପରେ ତାଙ୍କର ଏଣ୍ଟ୍ରି ହେବ। ଟାଇମ୍ ହେଇନଥିଲା ବୋଲି ଆମେ ଟିକେ ସ୍କୁଲ ବୁଲିଦେଲୁ। ଆଉ ଟାଇମ୍ ହେଲା ପରେ ତାକୁ ଭିତରେ ଛାଡ଼ିକି ଆମେ ଚାଲିଲୁ ମାର୍କେଟ। ଯେହେତୁ ମାର୍କେଟଟା ପାଖରେ, ତ ସେଥିପାଇଁ ଆମେ କିଛି ପରିବାପତ୍ର କିଣିଦେଲୁ। ଆଉ ସବୁ ପରିବାପତ୍ର କିଣି ସାରିବା ପରେ ଆମେ ଚାଲିଲୁ ସ୍କୁଲ ପାଖକୁ। ଫାଇନାଲି ତାଙ୍କ ଏକ୍ଜାମ୍ ବି ସରିଗଲାଣି ଆଉ ଏବେ ବି ସେ ଆସୁଛନ୍ତି ପିଲାମାନେ ସମସ୍ତେ। ସିଏ ବି ଆସିଗଲା। ଆମେ ଏବେ ଚାଲିଲୁ ଘରକୁ। ରହିଲି।